ଧାନ ଅମଳ ବେଳକୁ ଦାଉ ସାଧୁଛି ବିପିଏଚ୍ ପୋକ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଧାନ ଅମଳ ସମୟ ଆସୁଥିବା ବେଳେ ଚାଷ ଜମିରେ ଏବେ ବିପିଏଚ୍ ଭଳି ପୋକର ପ୍ରଭାବ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ କଲମପୁର ଅଞ୍ଚଳରୁ ରବି ଧାନ ଅମଳ ଆରମ୍ଭ ହେବ, କିନ୍ତୁ ଏହି ଅମଳ ହେବାକୁ ଥିବା ଧାନରେ ଏବେ ବିପିଏଚ୍ ପୋକର ପ୍ରଭାବ ଦେଖାଯାଉଥିବା ପାଇଁ ଚାଷୀ କ୍ଷତିଗ୍ରସ୍ତ ହେବେ। ଗୋଟିଏ କିଆରୀରୁ ଅନ୍ୟ କିଆରୀକୁ କ୍ଷିପ୍ର ବେଗରେ ବ୍ୟାପି ଚାଲିଛି ବିପିଏଚ୍ ପୋକ। ଯେଉଁ ଜମିରେ ବିପିଏଚ୍ ପୋକ ପ୍ରଭାବ ଲାଗୁଛି ସେହି ଜମିରୁ 50-80% ଚାଷ ନଷ୍ଟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜୟପାଟନାରୁ ବିକ୍ରମାଦିତ୍ୟ ସିଂ ଦେଓ। ବର୍ତ୍ତମାନ ଚାଷୀ କେତେବେଳେ ହନ୍ତସନ୍ତ ହେଉଛନ୍ତି, କେତେବେଳେ ଅଦିନିଆ ବର୍ଷାରୁ ତ କେତେବେଳେ ରୋଗ ପୋକରୁ, କି କେତେବେଳେ ଟୋକନ୍ ସମସ୍ୟା ନେଇକରି ମଣ୍ଡିରେ। ହେଲେ ବର୍ତ୍ତମାନ ଏଠି ବର୍ତ୍ତମାନ ଅଛୁ ଆମେ କଲମପୁର ବ୍ଲକ ଚାଷୀ ଏବଂ ଜୟପାଟନା ଚାଷୀ। ସିଧାସଳଖ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଏଠି ରୋଗ ପୋକ ଲାଗିଛି ଶହ ଶହ ହେକ୍ଟରରେ, ଯେଉଁଟା କହୁଛନ୍ତି ବିପିଏଚ୍, ଯେଉଁଟା ହେଉଛି ଗୁଣ୍ଡି ପୋକ। ସିଧାସଳଖ ଆମ ପାଖରେ ଅଛନ୍ତି ଚାଷୀ ଜୟପାଟନାରୁ, ଆମେ ଆଲୋଚନା କରିବା ତାଙ୍କ ସାଙ୍ଗରେ। ସାର୍, ଆପଣଙ୍କୁ ଓଡ଼ିଶା ଟାଇମ୍କୁ ମୁଁ ସ୍ୱାଗତ କରୁଛି। କ'ଣ ହେଇଛି ଆପଣଙ୍କର? ବିପିଏଚ୍ ଲାଗିଯାଇଛି ଆଜ୍ଞା, 8 ଏକର ଜମି ତ ଆଉ କିଛି ନାହିଁ ନା, ଆଉ ସବୁ ଲାଲ ହେଇଗଲାଣି। ୱାର୍କର ଆଣିକରି ଦେଖେ ନବି ସେ ଆର୍ ଦେଖିକରି ଗଲା, କିଛି କହୁନି, ଭଲ ନାହିଁ ମନ୍ଦ ନାହିଁ କିଛି ନାହିଁ, ଆର୍ କ'ଣ କରବା। ତ କେତେ ଏକର ଚାଷ କରିଥିଲ? 8 ଏକର। ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସରକାରକେ କାଣ କହିବ? ସରକାରକେ ଆର୍ କାଁ ହେଲେ କ୍ଷତିପୂରଣ ଦିଅ ବୋଲୁଛୁ ଆର୍ କହୁଛୁ, ଆର୍ କାଁ ସରକାରକେ ଆର୍ କାଁ ବୋଲମୁ ଆର୍ କହିବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଜଣେ ଚାଷୀ ତାଙ୍କର ସମ୍ପୂର୍ଣ୍ଣ 7 ଏକର ନଷ୍ଟ ହେଇଯାଇଛି, ଆଉ ଜଣେ ଚାଷୀ ଅଛନ୍ତି, ଆପଣ କ'ଣ କହିବେ? ଆଜ୍ଞା ଆଜ୍ଞା, ବିବେଚ ଲାଗିଛି ଆଜ୍ଞା। କ'ଣ କ'ଣ ଲାଗିଛି? ବିବେଚ କିରା। ତ ଆପଣ ଔଷଧ ମାରିଲେ? ଔଷଧ ମାରିଲେ ନା ତିନି ଥର ଆଜ୍ଞା, ନେଇ କମ୍ବାର କାହାକେ ଔଷଧ ମାରିଲେ? ଏଇଟା ବିବେଚର ଔଷଧ ମନେ ଆଜ୍ଞା। କୃଷି ବିଭାଗକେ ଜଣେଇଲେ? ନାଇଁ ଜଣା, ଜଣେଇଥିଲେ ତ କିଛି ନାଇଁ ଶୁଣବାର ଆଜ୍ଞା। ତ ଶୁଣୁଥିଲେ ଜଣେ ଚାଷୀ, ସିଏ ଜଣେଇଛନ୍ତି କୃଷି ବିଭାଗକୁ, ଆଉ ମୁଁ କହିବି ମୋ କ୍ୟାମେରାମ୍ୟାନ୍କୁ ସିଧାସଳଖ ଆପଣ ଚିତ୍ର ଦେଖାଇବେ। ଯେଉଁ ହିସାବରେ ଏଠି ବିପିଏଚ୍ ପୋକ ଲାଗିଛି ସମ୍ପୂର୍ଣ୍ଣ ଭାବରେ, ଏଇ ହେକ୍ଟର ହେକ୍ଟର ଚାଷ ନଷ୍ଟ କରିଛି। ଆଉ ଦେଖିବେ ଯେଉଁ ଆମର ଏଇ ଧାନ, ଯେଉଁ ଧାନ ଖେଡ଼ଟା ହେଉଛି ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି, ଯେଉଁଟା ରାତାରାତି ଗୁଣ୍ଡି ପୋକ ଶହ ଶହ ହେକ୍ଟର ଚାଷକୁ ନଷ୍ଟ କରୁଛି। ଆଉ ଜଣେ ଆମ ପାଖରେ ଚାଷୀ ଅଛନ୍ତି, ଏଇଠି ପଚାରିବା ଏଇ କଲମପୁର ବ୍ଲକର ଚାଷୀ, କ'ଣ ହେଇଛି ଆଜ୍ଞା ଆପଣଙ୍କର ଚାଷ? ଆଜ୍ଞା, ଉଷ ମାନେ ଯେତେ ଉଷ ମାରିଲେ ଆଜ୍ଞା, ଉଷ ମାନେ କାମ ନାହିଁ ଦେହ ଉଷ ଆଜ୍ଞା, ଆର୍ ଧାନ ମାନେ ଖରାପ ହୋଇଗଲା ଆଜ୍ଞା। ଯେଉଁ ମଣ୍ଡି କୁଲ ବି ବୋଲଛି, ସେ ମଣ୍ଡିବାଲା ବି କାଗଜ ପତ୍ର ନେଇଥିଲେ, ଇ କାଗଜ ନାହିଁ ସେଟା ନୁହଁ ସେଟା ନାହିଁ ଏଇଟା ନ ବୋଲିକରି ଆମକୁ ଖାଲି ହଇରାଣ, ବେଶୀ ହଇରାଣ କରିଦେଉଛେ ଆଜ୍ଞା। ଧାନ ମାନେ ବିକି ନାଇଁ ପାରୁଛେ, ଆମେ କେନ୍ତା ବଞ୍ଚି ପାରମି ଆଜ୍ଞା, ଆମେ ସରକାର କିଟା ପଚାରୁଛେ ଆଜ୍ଞା। ନିଶ୍ଚିତ ଭାବରେ ଚାଷୀର ଦୁଃଖ କେତେ ଅଛି, ଯେଉଁ କହୁଛନ୍ତି ବିପିଏଚ୍ ରୋଗ ଲାଗିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଚାଷ ଜମି। ହେଲେ ମଣ୍ଡିକୁ ଯେତେବେଳେ ଧାନ ନେଉଛନ୍ତି ସେତେବେଳେ ବି ସେ ସମୀକ୍ଷା ହେଉଛନ୍ତି, ଯେଉଁ କିଛିଟା ଦଲାଲ ମାଧ୍ୟମରେ ଯେଉଁଟା ଚାଷ ଯିଏ କରିଛନ୍ତି, ଯେଉଁ ଧାନ ସମ୍ପୂର୍ଣ୍ଣ ଭାବରେ କମ୍ ହିସାବରେ କିଣୁଛନ୍ତି ଏବଂ ଧାନ ତାଙ୍କ ବିକ୍ରି ହେଉନି, ସେଟା ବି ଗୋଟେ ବଡ଼ ସମସ୍ୟା। କେତେବେଳେ ଟୋକନ୍ ମିଳୁନି ସେଟା ହି ବଡ଼ ସମସ୍ୟା। ହେଲେ ବର୍ତ୍ତମାନ ଆଉ ଜଣେ ଚାଷୀ ଅଛନ୍ତି, ସାର୍ ଆପଣ କ'ଣ କହିବେ? ମୋର 8 ଏକର ଜମି କମୁଛି ଆଜ୍ଞା, 2 ଏକର ଜମି କିରା ଲାଗିଗଲେ ଇ ପାଇଁ ଧାନ ବିକିବୁ ବୋଇଲେ ମଣ୍ଡିରେ ଏକା ହଇରାଣ ହେଉଛୁ ଆମେ, ତାର ପରେ ଆପଣଙ୍କର ଦୟା କରବାର ଅଛି ମଣ୍ଡି ଚାଷୀ ପାଇଁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଉ ଜଣେ ଚାଷୀଠୁ ଯେ ଦୟା କରିବାର ଅଛି, ଆମେ ହେଉଛୁ ମାଧ୍ୟମ, ଦେଖିବା ସରକାର ଏମାନଙ୍କ ପାଇଁ କ'ଣ କରୁଛନ୍ତି ଏଇ ଚାଷୀମାନଙ୍କ ପାଇଁ ଯେଉଁଟାକି ରୋଗ ପୋକ ଲାଗିଛି। ଜୟପାଟନାରୁ ବିକ୍ରମାଦିତ୍ୟ ସିଂହ ଦେଓ, ଓଡ଼ିଶା ଟାଇମ୍ସ।